করবে তো হে গাইস মনে হচ্ছে সম্বিত মু আসি পৌঁছে যাইছি এটা কি মেলা কান্দনা কান্দনা মেলা না ଆଉ ଦେଖିପାରୁଥିବେ ଏଠି ରାବଣ ବନେଇଛନ୍ତି ଏଇଠି ଟିକେ ଛୋଟ ହେଇଛି ଆମର ତାପରେ କି ଅଛି ସେ ସେ ପାଖରେ ମେଳାଟା କଣ୍ଠିଳିଆ ମେଳା ସେଠି ଟିକେ ବଡ଼ ହେଇଥାଏ ବେଙ୍ଗୁରିଆ ମେଳା ସେଠି ଟିକେ ବଡ଼ ହେଇଥାଏ ଆଉ ଦେଖିପାରୁଥିବେ ଆମ ସହିତ ଆଉ ଦେଖିପାରୁଥିବେ ବହୁତ ପ୍ରବଳ ଭିଡ଼ ହେଇଛି ଆଜି କାଲି ଟିକେ ଆମର ଚଢ଼େଇ ଗାଁରେ ମେଳା ହେଇଥିଲା ଯେ ବାକି ବେଶୀ ଭିଡ଼ ହେଇଥିଲାନି ଖଡ଼ିଆ ଶୈଳୀରେ ଟିକେ ବେଶୀ ଭିଡ଼ ହେଇଥିଲା मेला ने कोनिया देखा भाई वीडियो एटी तो किसी नहीं सही भीतर को पड़े आउरी जोर वीडियो ये पचारवा सब सामान का किसी किसी पचारवा କିଛି ନାହିଁ ସେମିତି ବୋଲେ ମାନେ ଦୌଡ଼େ ଦୌଡ଼େ ପିଟିବେ बट पचार लगी रहा भाई ये वीडियो बलकुंडे भाई बैक कैमरा को देखो माने केते वीडियो होई छी समस्ते 27 तारीख समस्त जिला नया पटास मकर मेला राजापुर उपभोग करेंगे 27 तारीख 2026 नया पटास भाई एटी सबुठ बड़ वीडियो होई देखि बातरे गांजा गांजा लगा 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 लास्ट में भीतर को गला पर किसी भी शुभा जाऊनी कि बहुत वीडियो देखी बात है 5 टका मारने ढुकी गले भाई 5 टका मारने ढुकी 5 टका मारने 15 भाई कैमरा धरी धरी हाथ
କରିଗଲା दीदी का टिका डाउन ना नानी चढ़ो भाई वीडियो जय मां बजरंग बली ଆମର ଭଲେଣ୍ଟିୟର ବନ୍ଧୁମାନେ ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱ ଗ୍ରହଣ କରିବେ ବାଣ ସମ୍ପର୍କରେ ଆମ ପରମ୍ପରା ଭଲେଣ୍ଟିୟର ବନ୍ଧୁମାନଙ୍କୁ ଛଡ଼ାଇଛି ସେମାନେ ସତର୍କ ରହିବେ ସମସ୍ତଙ୍କୁ ସମ୍ମାନରେ କଥାବାର୍ତ୍ତା କରି ତାଙ୍କୁ ଛାଡ଼ି କରିବା ପାଇଁ ଚେଷ୍ଟା କରିବେ ସମସ୍ତ ଭଲେଣ୍ଟିୟର ବନ୍ଧୁ ଆମ କମିଟି ତରଫରୁ ସଚେତନ ରହି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ ସମସ୍ତଙ୍କର ମନକୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଆମର ଭଲେଣ୍ଟିୟର ବନ୍ଧୁମାନଙ୍କୁ ଅନୁରୋଧ ବାଣଚିତ୍ର ଯେଉଁ ବନ୍ଧୁମାନଙ୍କୁ ଅଛନ୍ତି ସମସ୍ତଙ୍କୁ ସମ୍ମାନ ସହିତ କରି ତାଙ୍କୁ ସାଇଡ୍ କରିବା ପାଇଁ ପ୍ରବଳ ଥଣ୍ଡା ଟିକେ କମିଛି ସେଇଥିପାଇଁ ମେଳାର ଉପଭୋଗ କରିବା ପାଇଁ ସମସ୍ତଙ୍କର ମନ ଆଗ୍ରହ ଅଛି ସମସ୍ତେ ବାଣ ଦେଖିବା ପାଇଁ ଉତ୍ସାହିତ ବାଣୁଆ ବନ୍ଧୁଙ୍କୁ ଅନୁରୋଧ ଚିଲିକା ବାଣ ଲଗାଇବା ଆଗରୁ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଜଣାଇଦେବେ ବଳଶିବମ୍ ଲଗାଇବା ଆଗରୁ ଭଲେଣ୍ଟିୟର ବନ୍ଧୁମାନଙ୍କୁ ଜଣାଇବେ ସମସ୍ତଙ୍କୁ ସମ୍ମାନର ସହ ସାଇଡ୍ କରିବା ପାଇଁ ଚେଷ୍ଟା କରିବେ ଭଲେଣ୍ଟିୟର ବନ୍ଧୁମାନେ ଆଜି ମଧ୍ୟ ଏଇ ସହଯୋଗିକ ଦିନରେ ବାଣ ମାଧ୍ୟମରେ ଆପଣଙ୍କର ମନକୁ मेला बुला आइगला एबे टिके खाइबा दुकान रे जीवा देखबा केमती किछि दुकान होइछि भाई ए साइड भी बहुत भीड़ होछि माने हमर गांव गोटे हला एते भी भीड़ नै बडो मेला आले भी एते भी भीड़ नै गाड़ी मुझे ସୁବିଧାରେ ଲୋକ ଅଧିକାର ଅଛି ତେଣୁ ଗାଡ଼ି ଗୁଡ଼ିକ ଦୟାକରି ରାସ୍ତା ଛାଡ଼ି ଦିଅନ୍ତୁ ଭଲେଣ୍ଟିୟର ବନ୍ଧୁ ପାଖାପାଖି ଥିବେ ଯଦି ଗାଡ଼ି ଗୁଡ଼ିକ କେମିତି ରାସ୍ତା କ୍ରସ୍ କରିବେ ତାର ବ୍ୟବସ୍ଥା କରନ୍ତୁ ରାସ୍ତା ସମସ୍ତଙ୍କ ପାଇଁ ସମାନ ଅଧିକାର ଅଛି ସମସ୍ତେ ଯାଇପାରିବେ ଦୂରରୁ ଆସିଥିବା ଲୋକମାନଙ୍କୁ ସାଇଡ୍ କରିବେ ଗାଡ଼ି ଗୁଡ଼ିକ ବାହାରି ଯାଉ ଭଲ ହେବ ମେନ୍ ରାସ୍ତାରେ ବାକି ଆମର देखिबा तुमे एते वीडियो होई छी सेठी हमर रावण गुडार बम एक्सपेरिमेंट करू वाओ वाओ मनो मनो रावण क्यों लगा रावण ना
ଭାଇ ରାବଣପୋଡ଼ା ଭିଡ଼ିଓ ଅଲଗା ଗୋଟେ ସର୍ଟ ବନେଇକି ପଠେଇଦେବି ତାପରେ ଆମେ କହିଲେ ରାତି ହେଇଗଲା କ୍ୟାମେରା ବି କାମ କରିବନି ଆଉ ଏମିତି କିଛି ଭିଡ଼ିଓ ଅଛି ଭିଡ଼ିଓଟି ଏଣ୍ଡ করছে फोन ना गए देखा देखे